ଆଉ ବହୁତ ଦିନ ହେଲା ଯିବି ବୋଲି ଗୋଟେ ପ୍ଲାନିଂ କରିଛି ଗୋଟେ ଜାଗାକୁ। ସରପ୍ରାଇଜଲି ଆଜି ମୁଁ ବାହାରିଲି ଆମର ଗୋଟେ କଲିଗ୍ ସହିତ। ସେମିତି କିଛି ପ୍ଲାନିଂ ନଥିଲା। ପୁରା 5ଟା ବେଳରୁ ଉଠିଲି। ଦେଖନ୍ତୁ କ୍ଲାଇମେଟ୍ କେମିତି ଅଛି। ବହୁତ ହି କ୍ଲାଉଡ଼ି ଥିଲା, ତ ଟ୍ରାଭେଲ୍ ପାଇଁ ବହୁତ ହି ବେଷ୍ଟ କ୍ଲାଇମେଟ୍ ମୋତେ ଫିଲ୍ ହେଲା। ସେଥିପାଇଁ ମୁଁ ଗଲି। ମୁଁ ଜାଣିନଥିଲି ଯେ ବାଟରେ ଏତେ ଜୋର ଖରା ହେବ ବୋଲି। ତ ମୁଁ ବାହାରିଲି ସାଲେପୁର। ସାଲେପୁର କାହିଁକି ଯାଉଛି, ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ। କିନ୍ତୁ ଜାଣନ୍ତୁ ଯେ ମୁଁ ଟ୍ରାଭେଲ୍ କରୁଛି ସାଲେପୁର ଆଉ ବହୁତ ହି ବଢ଼ିଆ ପ୍ଲେସ୍ ଗୋଟେ ସରପ୍ରାଇଜଲି ଆପଣମାନଙ୍କ ପାଇଁ। ଆଉ ବହୁତ ଦିନରୁ ମୁଁ ଡିସାଇଡ଼୍ କରିଥିଲି ସେ ଜାଗାକୁ ଯିବି ବୋଲି। ଆଉ ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍। ଆଉ ତା ବିଷୟରେ ବି କିଛି ଅଳ୍ପ ବହୁତ ଯଦି ବି ଜାଣିଥିବି, ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ନିଶ୍ଚିତ ତାକୁ ଭ୍ୟୁ କରିବେ ଆଉ ଲଙ୍ଗ୍ ଟାଇମ୍ ୱାଚ୍ କରିବେ। ତ ଡେଫିନେଟଲି ଆପଣ ବି କିଛି ଏଥିରୁ ଶିଖିପାରିବେ ଆଉ ବି ଜାଣିପାରିବେ ସେ ପ୍ଲେସ୍ ଭିତରେ ହିଷ୍ଟ୍ରି କ'ଣ। ଆଉ ଦେଖନ୍ତୁ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିର କ୍ଲାଇମେଟ୍। କ୍ଲାଇମେଟ୍ ହେଉଛି ବହୁତ ହି ବଢ଼ିଆ ଥିଲା। କାଲି ଯେହେତୁ ବର୍ଷା ହେଇଯାଇଥିଲା, ରାସ୍ତା ଟିକେ ଭିଜା ଭିଜା ଥିଲା ଆଉ ଏତେ ବି ବାଧୁନଥିଲା। ମୁଁ ଭିଡ଼ିଓ ବନେଇବି ବୋଲି ଆଉ ହେଲମେଟ୍ ବଗେରା କିଛି ନେଲିନି। ମୋ ଫ୍ରେଣ୍ଡକୁ କହିଲି ଯେ ବାଇକ୍ ଡ୍ରାଇଭ୍ କରିବା ପାଇଁ। ମୁଁ ସିଧା ଫୋନ୍ ଧରିକି ପଛରେ ବସିଲି, କାହିଁକିନା ମୁଁ ଚେଷ୍ଟ ବେଲ୍ଟ ଆଜି ମୁଁ ନେଇନଥିଲି। ତାପରେ ଆସ୍ତେ ଆସ୍ତେ ଖରା ଆସିଲାଣି ଆଉ ଖରା ପ୍ରବଳ ହେଲାଣି ଏଠି। ତଥାପି କ'ଣ କରିବୁ, ଆସି ଯାଇଥିବ ଗୋଟେ ସରପ୍ରାଇଜଲି। କାହିଁକି କେବଳ ଯାହା ବି ମୁଁ କରୁଛି ଆପଣମାନଙ୍କ ପାଇଁ। ଆଉ ଖରା ଦେଖନ୍ତୁ, ପୁରା କଳା କୋଇଲା ଭଳିଆ ହେଇଗଲାଣି। ଏମିତିରେ ତ ମୁଁ ବ୍ଲାକ୍, ପୁରା ଆହୁରି ବ୍ଲାକ୍ ହେଇଗଲାଣି। Black diamond, black diamond କାହାକୁ କୁହାଯାଏ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏନ୍ଏଚ୍ ଧଇଲି। ଏନ୍ଏଚ୍ରେ ଆହୁରି ଖରା ଅଛି। ଆଉ ସରପ୍ରାଇଜଲି। Hello friends, what's up? Welcome to Lucky Lucy channel again. ତ ଆଜି ମୁଁ ଆସିଛି ଗୋଟେ ଏମିତି ଇଣ୍ଟରେଷ୍ଟିଂ ପ୍ଲେସ୍। ଯେମିତି ଆମର ପଞ୍ଚସଖା ଆମର ଥିଲେ ଓଡ଼ିଶାର, ସେମାନଙ୍କ ମଧ୍ୟରୁ ଅନ୍ୟତମ ଜଣେ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ତାଙ୍କ ପୀଠକୁ ମୁଁ ଆସିଥିଲି, ଯିଏ ଆମର ମାଳିକା ଲେଖିଥିଲେ। ମାଳିକା ଜାଣୁଥିବେ, ଯାହା ବି ଏବେ ଘଟୁଛି, ଯାହା ଆଗକୁ ବା ଯାହା ଘଟିବ, ସବୁକିଛି ସେ ମାଳିକାରେ ବର୍ଣ୍ଣନା କରାଯାଇଛି। ଆମ ଜଗତର ପରିବର୍ତ୍ତନ କେମିତି ହେଲା, କ'ଣ ହେଲା, ସବୁକିଛି ଡିଟେଲ୍ସରେ ଲେଖାଯାଇଛି। ସେ ପୀଠକୁ ମୁଁ ଆସିଛି। ସେ ପୀଠ ଆମର ହେଉଛି ନେମାଳ, ସାଲେପୁର, କଟକ ଡିଷ୍ଟ୍ରିକ୍ଟ, ଓଡ଼ିଶା। ତ ମୁଁ ଆସିଛି, ଆପଣମାନେ ବି ଦେଖିବେ। ତ ଭିଡ଼ିଓ ମୁଁ ବନେଇବି, ଷ୍ଟ୍ରିମିଂ କରିବି ବହୁତ ଅଳ୍ପ ସମୟ ମଧ୍ୟରେ। ତ ଦେଖିବାକୁ ପାଇବେ ଯେ ସେ ଜାଗାଟି କେମିତି ହେଇଛି ଆଉ ବହୁତ କେତେ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଆପଣ ଯଦି ବି ଯାଇନାହାନ୍ତି, ସେ ଜାଗାକୁ ନିଶ୍ଚିତ ଆପଣ ଆସିବେ। ଏନ୍ଏଚ୍ରୁ ପାଖାପାଖି 6 କିଲୋମିଟର ଡିଷ୍ଟାନ୍ସ ହେବ। ଏଇଟା ନେମାଳ, ଆଉ ସାଲେପୁର, କଟକ ଡିଷ୍ଟ୍ରିକ୍ଟରେ। ଗୁଗଲରେ ନେମାଳ ବଟ ସର୍ଚ୍ଚ କରିପାରିବ, ନହେଲେ ନେମାଳ ଜଗନ୍ନାଥ ଟେମ୍ପଲ୍, କିଛି ବି ଆପଣ ଏଥିରେ ସର୍ଚ୍ଚ କରିପାରିବେ। ତ ଗୁଗଲ ମ୍ୟାପ୍ ଆପଣଙ୍କୁ ଲୋକେସନ୍ ଭିଜିବୁଲ୍ ହେଇଯିବ। ଆପଣ ଯଦି ବି ଚାହିଁବେ, ଏଠି ଭିଜିଟ୍ କରିପାରିବେ। ବହୁତ ହି ଫେମସ୍ ଜାଗା ଆଉ one of the best pilgrim place in Odisha କହିଲେ ବି ଅତ୍ୟୁକ୍ତି ହେବନି, କାହିଁକିନା ସେ ଜାଗାର କିଛି ମହତ୍ତ୍ୱ ଅଛି, ହିଷ୍ଟ୍ରି ବହୁତ ହି ଷ୍ଟ୍ରଙ୍ଗ ହିଷ୍ଟ୍ରି। ଆମର ଯେଉଁ ମାଳିକା କହିଲେ ଓଡ଼ିଶାର ଥାଏ, କିଛି ଆଗକୁ ଯାହା ଘଟୁଛି, ଯାହା ବା ଘଟିଯାଇଛି, ସବୁ କିଛି ମାଳିକାରେ ବର୍ଣ୍ଣନା କରାଯାଇଛି। ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ଏଇଟା। ସେଇ ଏଇ ବରଗଛ ପାଖରେ, ଏଇ ଯେଉଁ ନେମାଳ ବଟନାରେ ଏଇଟା ଫେମସ୍ ଅଛି, ଏଇ ବରଗଛ ପାଖରେ ସେ ବସିକି ମାଳିକା ଲେଖିଥିଲେ। ମାଳିକା ଆମ ଜୀବନର ଆଧାର। ଯେମିତି ଗୀତା ଆମ ଲାଇଫ୍ର ମାନୁଆଲ୍ ବୁକ୍ ହେଇଥାଏ, ସେମିତି ଯାହା ବି କିଛି ଘଟୁଛି ଏ ଦୁନିଆରେ, ସବୁ କିଛି ମାଳିକାରେ ବର୍ଣ୍ଣନା କରାଯାଇଛି। ଫ୍ୟୁଚର୍, ପାଷ୍ଟ, ପ୍ରେଜେଣ୍ଟ, ସବୁ କିଛି। ଯେମିତି ଜଷ୍ଟ ଏକ୍ଜାମ୍ପଲ୍ ନିଅନ୍ତୁ, ସାଇକ୍ଲୋନ୍ ଆସୁଛି, ବାତ୍ୟା ଆସୁଛି ଆଉ କୋଭିଡ଼-19 ଆସିଥିଲା, ଏଗୁଡ଼ା ବି ସବୁ କିଛି ମେନସନ୍ ହେଇଥିଲା ଆମର ମାଳିକାରେ। ଆଉ ମାଳିକାକୁ କିଏ ଲେଖିଥିଲେ ନା ଅଚ୍ୟୁତାନନ୍ଦ ଦାସ। ସେ ଆମର ପଞ୍ଚସଖାରୁ ଜଣେ। ଆଉ ଏଇ ଜାଗାଟି ସେଥିପାଇଁ ବହୁତ ଫେମସ୍ ଅଛି। ମୁଁ ଜାଣିଥିଲି ଏ ଜାଗା ବହୁତ ହି ଫେମସ୍, କିନ୍ତୁ କେବେ ଦେଖିନଥିଲି। ଆଜି ସେମିତି ପ୍ଲାନିଂ କଲୁ ସକାଳେ, ସଡ଼ନଲି ଟ୍ରାଭେଲ୍ କଲି। କିନ୍ତୁ ବହୁତ ଦିନ ଆଗରୁ ଭାବୁଛି ଯିବି ଯିବି ଯିବି, କିନ୍ତୁ ଆଜି ମୁଁ ଆସିଛି ୱିଦାଉଟ୍ ପ୍ଲାନିଂରେ। କିଛି ବି ଇକ୍ୱିପମେଣ୍ଟ ନାହିଁ, କେବଳ ହାତରେ ଫୋନ୍ ଧରିଲି, ବାଇକ୍ ନେଇକି ପଳେଇ ଆସୁଛି। କିଛି ଭିଡ଼ିଓ ବନେଇବାର କିଟ୍ ବି କିଛି ନାହିଁ। ଆଉ ଏଠି ଆପଣ ଆସିପାରିବେ। ଏଠି ମାଳିକା ବି ଦୋକାନରେ ବି ଏଠି ମାଳିକା ମିଳୁଛି। ଯଦି ଆପଣ ମାଳିକା ବହି ବି ଯଦି କିଣିପାରିବେ, ନେଇକି ଯାଇପାରିବେ ଆଉ ପ୍ରସାଦ ଲଗେଇବେ। ବଟ ବୃକ୍ଷ ଅଛି, ଯେମିତି ଆମର ପୁରୀ ଜଗନ୍ନାଥଙ୍କ ପାଖରେ ଅଛି। ଆପଣ ମନସ୍କାମନା ମାଗିପାରିବେ, ଯଦି ଫୁଲଫିଲ୍ ହେଲା, ଫେର ଆସିକି ଏଠି ଖୋଲିପାରିବେ। ସବୁକିଛି। ଆଉ ବହୁତ ହି କାମ୍ ଆଣ୍ଡ ପିସଫୁଲ୍ ପ୍ଲେସ୍ ଏଇଟା। ଆଉ ଆମର ଯେଉଁ ବନ୍ଧ ଯାଇଛି, ବନ୍ଧ କଡ଼ରେ ହେଉଛି ମହାନଦୀ। ମହାନଦୀର କଡ଼େ କଡ଼େ ଏଇଟା ଅବସ୍ଥିତ। ଦେଖନ୍ତୁ, ସର୍ଟ ଟାଇମ୍ ଭିତରେ ଆସିଥିଲୁ ଗୋଟେ କାମରେ। ଖାଲି କେବଳ ଆପଣମାନଙ୍କ ପାଇଁ କେବଳ ଏ ଭିଡ଼ିଓଟି ବନେଇବାର ଅଛି। ମୋତେ ନୂଆ ନୂଆ ପ୍ଲେସ୍କୁ ଡିସ୍କଭରି କରିବାର ଅଛି। ହଁ, ଓଡ଼ିଶା ଲୋକ ଅବଶ୍ୟ ଜାଣିଥିବେ, କିନ୍ତୁ କେବେ କେବେ ବୁଲିବା ପାଇଁ ଆସନ୍ତିନି ଏଠିକି। ଲୋକ ତ ଭଲ ଜାଗାକୁ ହିଁ ଯାଆନ୍ତିନି। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ କଣ୍ଟେଣ୍ଟ ଯଦି ଭଲ ଲାଗୁଛି, ସଜେଷ୍ଟ କରନ୍ତୁ। ଆଉ ମୋର ନେକ୍ସଟ ଭିଡ଼ିଓକୁ ଆପଣ ୱେଟ୍ କରନ୍ତୁ ଆଉ ଡିଏମ୍ କରନ୍ତୁ, କ'ଣ ଇମ୍ପ୍ରୁଭମେଣ୍ଟ ଆଉ ହେଇପାରିବ ମୋ ଭିଡ଼ିଓରେ। Thank you so